ಹಾಗೊ ಸಿಂಧೂರ. ಕೋಣ ಇಲ್ಲ ಕಾಂಚರ್ ತಮ್ಮ ಚಕ್ರಾಣಿ. ಸಾರಿ ಸಾರಿ ಸಾರಿ, ಮೋ ಮುಹರೆ ಬಾರಿ ಗಲ್ಲ. ಮನೆ ತಮ್ಮ ಬಹು ಕಡೆ ಗಲ್ಲ. ಜಯಮಾಂಬಿಕೆ ರೇಣುಗುಡಿ, ଆପଣମାନଙ୍କର ବୋଧେ ଟିକେ ଭୁଲିବା ଦୋଷ ଅଛି. ଠିକ୍ ଅଛି, ମୁଁ ପୁଣି ଥରେ କହିଦେଉଛି, ମୋ ନାଁ ହେଉଛି ହେମା ତ୍ରିପାଠୀ. ଏବେଠୁ ନାଁ ମନେ ରଖିବା ସାଙ୍ଗରେ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ବି ମନେ ରଖିବା ଆରମ୍ଭ କରିଦିଅନ୍ତୁ. ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଏ ବର୍ଷର ବେଷ୍ଟ ବହୁ କମ୍ପିଟିସନ୍କୁ ସ୍ୱାଗତ. ଏବେ ଆମେ ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ଅନୁରୋଧ କରୁଛୁ ଯେ ନିଜ ନିଜ ସ୍ଥାନରେ ଯାଇ ଠିଆ ହେଇଯାଆନ୍ତୁ ପ୍ଲିଜ୍. ଅଲ୍ ଦି ବେଷ୍ଟ ବେଟା. ଆଶା ହେମା, ଏବେ ସମୟ ଆସିଛି ଆମେ ଆମେ ଜଜେସ୍ ମାନଙ୍କୁ ଆମନ୍ତ୍ରିତ କରିବା. ପ୍ଲିଜ୍ ୱେଲକମ୍ ଆର୍ ଫାର୍ଷ୍ଟ ଜଜ୍ ମିଷ୍ଟର ଦାସ. Let's welcome second judge of the evening, Mrs. Roy. And Ebe, let's welcome the third judge and the special guest for the event. ରାଜ୍ୟର ଜଣେ ସୁପରିଚିତ ଚିତ୍ରକାର ଦେବେନ୍ଦ୍ର ରାଇସିଂଙ୍କ ସ୍ତ୍ରୀ. ମିସେସ୍ ଅନୁ ରାଇସିଂ. କାଞ୍ଚନ, ସମୁଦ୍ର ଏତିକି କ'ଣ ପାଇଁ ଆସିଛନ୍ତି?
ତାଙ୍କ ଝିଅ ସହିତ ଯାହା ସବୁ ହୋଇଛି ତାର ପ୍ରତିଶୋଧ ନେବା ପାଇଁ ସେ ଏଠିକି ଆସିଛନ୍ତି। ସତ କହିବାକୁ ଗଲେ ସେ ତ ହେମା ପାଇଁ ଆସିଛନ୍ତି, କିନ୍ତୁ ତାର ପ୍ରଭାବ ପଲ୍ଲବୀ ଉପରେ ପଡ଼ିବ। ଏ ଝିଅଟା ଯେବେଠୁ ଆମ ଜୀବନକୁ ଆସିଲାଣି ଆମ ପରିବାର ଉପରେ ଗୋଟେ ପରେ ଗୋଟେ ସଙ୍କଟ ମାଡ଼ି ଆସୁଛି।